ଭିକ୍ଷୁକଙ୍କ ଆଶୀର୍ବାଦ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ହିନ୍ଦୁ ଶାସ୍ତ୍ର ଅନୁସାରେ ପୂର୍ବ ଜନ୍ମର ସୁକୃତ ବା ଦୁଷ୍କୃତ ମଣିଷ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ କରିଥାଏ। ଏହା ପରବର୍ତ୍ତୀ ଜନ୍ମକୁ କିପରି ପ୍ରଭାବିତ କରିଥାଏ, ସେ ସମ୍ପର୍କରେ ଏକ କାହାଣୀଟିଏ। ବାରାଣାସୀର ରାଜା ଥିଲେ ବୋଧିସତ୍ତ୍ୱ। ଜ୍ଞାନ ଗାରିମାରେ ଅତୁଳନୀୟ। ସେହିପରି ଦାନୀ ମଧ୍ୟ ଥିଲେ। ରାଜଭଣ୍ଡାରରୁ ପର୍ଯ୍ୟାପ୍ତ ଧନ ପ୍ରତିଦିନ ଦାନ କରୁଥିଲେ ମଧ୍ୟ ଏହା କଦାପି ଶୂନ୍ୟ ହେଉନଥିଲା। ଦିନେ ସେ ରାଜ୍ୟର ପଣ୍ଡିତମଣ୍ଡଳୀଙ୍କୁ ଆମନ୍ତ୍ରଣ କଲେ। ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ନିଜ ପୂର୍ବଜନ୍ମର ବୃତ୍ତାନ୍ତ ଶୁଣାଇ ନିଃସ୍ୱାର୍ଥପରତାର ମହନୀୟ ଭାବେ ଉଦ୍ବୁଦ୍ଧ କରାଇବା। ସମବେତ ବିଦ୍ୱାନ ମଣ୍ଡଳୀଙ୍କୁ ସେ ଯାହା କହିଥିଲେ, ତାହା ଥିଲା ଏହିପରି ଯେ, ବାରାଣସୀ ନଗରରେ ଗୋଟିଏ ଅତି ଦରିଦ୍ର କୃଷକ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଅଳ୍ପ ବୟସରୁ ପିତାମାତା ମରିଯିବାରୁ ସେ ଅନାଥ ହୋଇଗଲେ। ଜଣେ ଧନୀ କୃଷକଙ୍କ ଘରେ ଆଶ୍ରୟ ନେଲେ ଜୀବିକା ଅର୍ଜନ ପାଇଁ। ସେଠାରେ ପ୍ରତିଦିନ କଠୋର ପରିଶ୍ରମ କରନ୍ତି। ଦିନକୁ ଯେତିକି ଖାଦ୍ୟ କୃଷକ ତାଙ୍କୁ ଦିଅନ୍ତି, ସେଥିରେ ଅଧା ପେଟ ପୂରେ ନାହିଁ। ତଥାପି କୌଣସି ଆଶ୍ରୟସ୍ଥଳ ନଥିବାରୁ ସେ ସେଠାରେ ପଡ଼ି ରହିଥିଲେ। ପ୍ରତିଦିନ ସକାଳୁ ଉଠି ସେ କୃଷିକ୍ଷେତ୍ରକୁ ଯାଆନ୍ତି। ସେଠାରେ ଦିନସାରା କଠୋର ପରିଶ୍ରମ କରନ୍ତି। ମଧ୍ୟାହ୍ନରେ ଘରକୁ ଖାଇବା ପାଇଁ ଆସିଲେ ସମୟ ନଷ୍ଟ ହେବ, ଏଥି ନିମନ୍ତେ ପ୍ରତିଦିନ କ୍ଷେତ ଯିବା ପୂର୍ବରୁ ଗୃହସ୍ୱାମୀ ତାଙ୍କୁ ପୂର୍ବ ରାତିରେ ପ୍ରସ୍ତୁତ ଛତୁଆର ମୁଆଁ ଚାରୋଟି ଦେଇଥାନ୍ତି। ଏହି ମୁଆଁ ଚାରୋଟି ଖାଇ ନିକଟସ୍ଥ ଝରଣାର ପାଣି ପିଇ ସେ ପୁଣି କାର୍ଯ୍ୟରେ ଲାଗିଯାଆନ୍ତି। ଏହିପରି ବହୁ ବର୍ଷ ବିତିଗଲା। ବାଳକର ବୟସ ବୃଦ୍ଧି ହେତୁ ସେ ଯୁବକ ହେଲା ସିନା, ହେଲେ ମୁନିବ ଖାଦ୍ୟର ପରିମାଣ ବଢ଼ାଇଲେ ନାହିଁ। ପୂର୍ବରୁ ଯାହା ଦିଆଯାଉଥିଲା, ସେଇଥିରେ ସୀମିତ ରହିଲା। ଦିନେ ପ୍ରତ୍ୟୁଷରୁ ସେ କାର୍ଯ୍ୟକ୍ଷେତ୍ରକୁ ଯାଉଥାନ୍ତି। କାନ୍ଧରେ ଥାଏ ଲଙ୍ଗଳ, ଲୁଗା କାନିରେ ବନ୍ଧା ହୋଇଥାଏ ମାଲିକ ଦେଇଥିବା ମୁଆଁ। ଯାଉ ଯାଉ ବାଟରେ ଦେଖିଲେ ଗଛମୂଳେ ଚାରିଜଣ ବିଷଣ୍ଣ ବ୍ୟକ୍ତିଙ୍କୁ। ସେମାନେ କ୍ଳାନ୍ତ, ଅବସନ୍ନ ଜଣାଯାଉଥାନ୍ତି। ଦୁଃଖର କାରଣ ପଚାରିବାରୁ ଜଣେ ଉତ୍ତର ଦେଲେ, "ଆମେ 2 ଦିନ ହେଲା କିଛି ଖାଇନାହୁଁ। ଏପରି ଦୁର୍ବଳ ହୋଇପଡ଼ିଛୁ ଯେ ଆଉ ପାଦେ ଯିବାକୁ ସକ୍ଷମ ନୋହୁଁ।" ଏହା ଶୁଣି ଯୁବକ କହିଲେ, "ମୋ ନିକଟରେ ଚାରୋଟି ଛତୁର ମୁଆଁ ଅଛି। ତାହା ପୁଣି ଏପରି ହୀନ ଖାଦ୍ୟ ଯେ ଭିକାରୀକୁ ଦେବାକୁ ମଧ୍ୟ ସଙ୍କୋଚ ଲାଗିବ। କାରଣ ଏଥିରେ ମିଠା ପଡ଼ିନାହିଁ, ସାମାନ୍ୟ ଲୁଣରେ ତିଆରି। ଦୟାକରି ଗ୍ରହଣ କଲେ ମୁଁ କୃତାର୍ଥ ହୁଅନ୍ତି।" ଏହା ସତ୍ୟ ଯେ ଦାନ କରିବାର ସ୍ପୃହା ମନରେ ଜାଗ୍ରତ ହେଲେ ଦାତା ଦେୟ ବସ୍ତୁର ମୂଲ୍ୟ ଭୁଲିଯାଆନ୍ତି। ସେମାନେ ସମସ୍ୱରରେ ଉତ୍ତର ଦେଲେ, "ଆମେ କ୍ଷୁଧାର୍ତ୍ତ। ଅତି ହେୟ ଖାଦ୍ୟ ବି ଆମ ପାଇଁ ଉପାଦେୟ ଓ ମୂଲ୍ୟବାନ।" ଚାରିଜଣ ଚାରୋଟି ମୁଆଁ ଖାଇଲେ। ଯୁବକ ପତ୍ରଦାନାରେ ସେମାନଙ୍କୁ ଝରଣାର ପାଣି ଦେଲେ। ପ୍ରସନ୍ନ ହୋଇ ସେମାନେ କହିଲେ, "ଉପାସକ, ଆମେ ଆଜି ଅମୃତର ସ୍ୱାଦ ପାଇଲୁ। ଆମେ ଜାଣିପାରିଛୁ, ଏ ନେଇ ତୁମକୁ ଆଜି ଦିନଟି ଉପବାସରେ କଟାଇବାକୁ ପଡ଼ିବ। ଯାହା ହେଉ, ଏହି ପୁଣ୍ୟ ବଳରେ ତୁମେ ପରଜନ୍ମରେ ବାରାଣାସୀର ରାଜଗାଦି ମଣ୍ଡନ କରିବ। ଖାଲି ସେତିକି ନୁହେଁ, ଏ ଜନ୍ମର ସମସ୍ତ କଥା ତୁମର ସ୍ମରଣରେ ଥିବ। ସେହି ଭୋକିଲା ଭିକ୍ଷୁକଙ୍କ ଆଶୀର୍ବାଦରୁ ମୁଁ ରାଜବଂଶରେ ଜନ୍ମ ହେବା ସହ ଜାତସ୍ମର ହୋଇଛି ଓ ପରଜନ୍ମର କଥା ମୋର ମନେ ରହିଛି।" କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।